ନମସ୍କାର। ତ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଯେଉଁ ଟପିକ୍ ଉପରେ ଆଜି ଆପଣଙ୍କ ସହିତ କଥା ହେବି ଯେ ବର୍ତ୍ତମାନ ସମସ୍ତଙ୍କ ସହିତ କଥା ହେବେ, ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଡାଇବେଟିସ୍, ଯାହାକୁ ଓଡ଼ିଆରେ ଆମେ କହୁଛୁ ମଧୁମେହ। ତ ସାଧାରଣତଃ ଯେଉଁ ଡାଇବେଟିସ୍ ହେଉଛି, ଏ ଡାଇବେଟିସ୍ ଯେଉଁ ରୋଗ, ଏ ରୋଗକୁ ଆମେ ଓଡ଼ିଆରେ ଯଦି ଆମେ ବୁଝିବା, ଇଏ ହେଉଛି ସୁଗାର ରୋଗ ବା ଯଦି ଶରୀରରେ ବା ରକ୍ତରେ ଯଦି ସୁଗାର ବଢ଼ିଲା, ତାହେଲେ ଆମେ କହିବା ଏ ଡାଇବେଟିସ୍। ତେଣୁ ମୁଁ ଆଜି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେବି ଯେ ଡାଇବେଟିସ୍ର ମୁଖ୍ୟ କାରଣ ଯେ ହେଉଛନ୍ତି ଆମେ। ଆମେ ଯଦି ଏଇସବୁ ଉପାୟ ଅବଲମ୍ବନ କରିବା, ଆମକୁ ନା ଡାଇବେଟିସ୍ ହେବ ବା ଯେଉଁମାନଙ୍କୁ ଡାଇବେଟିସ୍ ହେଇଛି, ସେମାନଙ୍କୁ ମଧ୍ୟ ଡାଇବେଟିସ୍ ରୋଗ ସମ୍ପୂର୍ଣ୍ଣ ଭଲ ହେବା ପାଇଁ ତାର ରାସ୍ତା ତିଆରି ହେବ। ପ୍ରଥମ କଥା ଚିନ୍ତା କରନ୍ତୁ, ଡାଇବେଟିସ୍ର ମୁଖ୍ୟ କାରଣ ହେଉଛି ଆମେ ଏକ୍ସରସାଇଜ୍ କରୁନାହାନ୍ତି। ଆମେ ଯାହା ବି କାମ କରୁଛୁ, ସେଥିରେ ଏକ୍ସରସାଇଜ୍ ଆମେ ଠିକ୍ ଭାବେ କରୁନାହାନ୍ତି, ଯେଉଁଥିପାଇଁ କି ରୋଗ ସୃଷ୍ଟି ହେବାର ପ୍ଲାଟଫର୍ମ ତିଆରି ହେଉଛି। ଆଉ ଡାଇବେଟିସ୍ର ମୁଖ୍ୟ କାରଣ ହେଉଛି ଯେ ଆମେ ଆମର ଯେଉଁ ଲାଇଫଷ୍ଟାଇଲରେ ଏତେ ସବୁ ଖରାପ ଜିନିଷକୁ ଆଡ଼୍ କରିଛନ୍ତି, ଯେଉଁଟାକି ସବୁ ଯାଇକି ଏକତ୍ରିତ ହେଉଛି କେଉଁଠି ନା ଆମ ଷ୍ଟୋମାକରେ। ଆମର ଖାଇବା ଶୈଳୀ ସମ୍ପୂର୍ଣ୍ଣ ଗଲତ ଅଛି। ତାପରେ ଆଉ ଗୋଟେ ବଡ଼ ବଡ଼ କାରଣ ହେଉଛି ଯେ ଆମେ କେହି ଠିକ୍ ସମୟରେ ଖାଦ୍ୟ ଖାଉନାହାନ୍ତି। ବ୍ରେକଫାଷ୍ଟ ବହୁତ ଲୋକ ଖାଉନାହାନ୍ତି, ଲଞ୍ଚ ଟାଇମ୍ରେ ଲଞ୍ଚ କରୁନାହାନ୍ତି, ଡିନର ଟାଇମ୍ରେ ଡିନର କରୁନାହାନ୍ତି, ପାଣି ପିଇବା ସମୟରେ ପାଣି ପିଉନାହାନ୍ତି। ତ ଏ ହେଉଛି ସବୁଠୁ ମୁଖ୍ୟ କାରଣ। ଆଉ ଗୋଟେ ବଡ଼ କାରଣ ହେଉଛି ଯେ ଆମେ ଶରୀରକୁ ଯେତିକି ପରିଶ୍ରମ ଦରକାର, ଯେତିକି ଏକ୍ସରସାଇଜ ହେବା ଦରକାର, ଆମେ କେବେ କରିବା ପାଇଁ ଚିନ୍ତା କରୁନାହାନ୍ତି। ଆଉ ଗୋଟେ କଥା ମନେ ରଖିବେ, ଡାଇବେଟିସ୍ ଯେଉଁ ରୋଗଟି ଆପଣଙ୍କୁ ହେଉଛି, ସେ ରୋଗଟି ଆମେ ଯଦି ତାକୁ ଶୁଦ୍ଧ ଓଡ଼ିଆ ଭାଷାରେ ବୁଝେଇବା ଯେ ଇନ୍ସୁଲିନ୍ର ଅଭାବରୁ ଆମକୁ ଡାଇବେଟିସ୍ ହେଉଛି। ଇନ୍ସୁଲିନ୍ କ'ଣ ନା ଇନ୍ସୁଲିନ୍ ଏକ ହରମୋନ୍, ଯେଉଁ ହରମୋନ୍କୁ ଗୋଟେ ପାନକ୍ରିଆଜ ବୋଲି ଗୋଟେ ଗ୍ରନ୍ଥିରୁ ଇଏ ତିଆରି ହୁଏ। ଯେତେବେଳେ ଏ ଗ୍ରନ୍ଥିଟି ୱିକ୍ ହେଇଯାଏ, ଯେ ଗ୍ରନ୍ଥିଟି ଦୁର୍ବଳ ହେଇଯାଏ, ଯେଉଁ ପାନକ୍ରିଆସଟି ଦୁର୍ବଳ ହେଇଯାଏ, ତାହେଲେ ଇଏ ଇନ୍ସୁଲିନଟି ତିଆରି ହେଇପାରେନି ଏବଂ ରକ୍ତରେ ଆପଣଙ୍କର ଶର୍କରା ଅଂଶ ବଢ଼ିଯାଏ। ତେଣୁ ଏ ଯେଉଁ ପ୍ରଥମ କଥା, ଆମେ ଯେଉଁ ଡାଇବେଟିସ୍ର ମେଡ଼ିସିନ ଖାଉଛୁ, ଏ ଡାଇବେଟିସ୍ର ମେଡ଼ିସିନ କେବଳ ଏ ଶର୍କରାଟାକୁ ବାଲାନ୍ସ କରିବା ପାଇଁ ଆମେ ଖାଉଛୁ। କିନ୍ତୁ ପ୍ରକୃତ ମେଡ଼ିସିନ କ'ଣ ନା ଯେତେବେଳେ ଆମେ ପାନକ୍ରିଆଜକୁ ସୁସ୍ଥ କରିବା ପାଇଁ ଆମେ ନିଜେ ସଜାଗ ହେବା। ପାନକ୍ରିଆଜ ଆଉ ଲିଭର ଆଉ ଷ୍ଟୋମାକ୍ ତିନି ଭାଇ। ପାନକ୍ରିଆଜ, ଲିଭର ଆଉ ଷ୍ଟୋମାକ୍ ତିନି ଭାଇ। ଯେଉଁଦିନ ଆପଣ ଲିଭର, ପାନକ୍ରିଆଜ, ଷ୍ଟୋମାକ୍ ପାଇଁ ଚିନ୍ତା କରିବେ, ଆପଣଙ୍କ ପାନକ୍ରିଆଜ ଅଟୋମେଟିକ୍ ଆକ୍ଟିଭେଟ୍ ହେବ। ଆପଣ ସବୁବେଳେ ମନେ ରଖନ୍ତୁ, ଆୟୁର୍ବେଦ ଶାସ୍ତ୍ରରେ ଆମର ଅଛି, ଦେଖିବେ, ଜାମୁନ ଅଛି, କଲରା ଅଛି, ଇନ୍ଦ୍ରଜ ଅଛି, ମେଥି ଅଛି, ଚିରେଇତା ଅଛି, ବେଲ ଅଛି, ଗୋଡ଼ମାରି ଅଛି, ବିଜୟସାର କାଠ ଅଛି, ତ୍ରିଫଳା ଅଛି। ଏସବୁ ଅମୋଘ ଅସ୍ତ୍ର ପାନକ୍ରିଆସ ପାଇଁ। ପାନକ୍ରିଆସ ପାଇଁ ସବୁ ଅମୋଘ ଅସ୍ତ୍ର। ଆପଣ ଏଇ ସବୁ ଜିନିଷ ଗୁଡ଼ିକୁ ନିଜ ଲାଇଫରେ ସାମିଲ କରନ୍ତୁ। ଦ୍ୱିତୀୟ କଥା, ସବୁଠୁ ବଡ଼ ମେଡ଼ିସିନ ହେଉଛି ଆପଣ ଚାଲିବା ଆରମ୍ଭ କରନ୍ତୁ। ଆପଣ ଧୀରେ ଧୀରେ ଚାଲିବା ଆରମ୍ଭ କରନ୍ତୁ। ଚାଲିବାର ଲିମିଟ୍ ହେଉଛି ଆପଣଙ୍କର 45 ମିନିଟ୍ରେ 5ରୁ 6 କିଲୋମିଟର ଆପଣ ଚାଲିବେ। ଆଉ ତୃତୀୟ କଥା, ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ, ଯେଉଁ ସମୟରେ ରୋଗ ଆପଣଙ୍କୁ ଛାଡ଼ିକି ପଳେଇଯିବ। ଆପଣଙ୍କ 4:30, 5ଟା ଭିତରେ ଉଠିକି ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ଭଲ ଆପଣଙ୍କର ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ, ଭଲ ଜଳ ପିଇବା ପାଇଁ ଚେଷ୍ଟା କରନ୍ତୁ। ଜଳରେ ଟିକିଏ ହଳଦୀ ପକାଇକି ମଧ୍ୟ ଆପଣ ବ୍ୟବହାର କରିପାରିବେ। ଆଉ ଗୋଟେ ଜିନିଷ ହେଉଛି ସବୁଠୁ ବଡ଼ ଜିନିଷ, ଯେଉଁଟାକି ଡାଇବେଟିସ୍ ଲୋକମାନେ ଜାଣିବା ଦରକାର, ଆପଣ ଯେଉଁ ଦିନକୁ ଦୁଇ ତିନି ଥର ଖାଉଛନ୍ତି, ଆପଣ 7-8 ଥର ଖାଇବା ପାଇଁ ଚେଷ୍ଟା କରନ୍ତୁ। ମାନେ ଆପଣଙ୍କର ମନେ କରନ୍ତୁ, ଗୋଟେ ଥାଳିରେ ଥାଳିଏ ଭାତ, ଡାଲି, ତରକାରୀ ଆପଣ ଯେଉଁ ଖାଉଛନ୍ତି, ସେ ଥାଳିଟାକୁ ଚାରି ଭାଗ କରିଦିଅନ୍ତୁ। ତାକୁ ଦୁଇ ତିନି ଥର ଆପଣ ଖାଆନ୍ତୁ। ଯାହା ବି ଆପଣ ଖାଉଛନ୍ତି, ଆପଣ ଯେକୌଣସି ଜିନିଷ ଖାଉଛନ୍ତି, ତାକୁ କମ୍ ଖାଆନ୍ତୁ ଆଉ ବେଶୀ ଥର ଖାଆନ୍ତୁ। ମାନେ ସ୍ମଲ୍ ସ୍ମଲ୍ ମିଲ୍ ଆପଣ ଖାଆନ୍ତୁ। ଆପଣ ବ୍ରେକଫାଷ୍ଟ ଟିକେ କମ୍ ଖାଆନ୍ତୁ, ତାପରେ କିଛି ଗ୍ୟାପ୍ ଦେଇକି ଆଉ ଟିକେ ଖାଆନ୍ତୁ। ଖାଇବାଟାକୁ ବଢ଼ାନ୍ତୁ ଏବଂ ଛୋଟ ଛୋଟ ଖାଇବା ଆପଣ ଖାଆନ୍ତୁ। ପାଣି ମଧ୍ୟ ଆପଣ ଠିକ୍ ଭାବରେ ପିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ଖୁସି ରୁହନ୍ତୁ। ଖୁସି ରହିବା ପାଇଁ ଆପଣଙ୍କର ଗୋଟେ ବଢ଼ିଆ ଟୁଲ୍ସ ଅଛି। ଆପଣଙ୍କ ମୋବାଇଲ ୟୁଟ୍ୟୁବରେ ବିଭିନ୍ନ ପ୍ରକାର କମେଡ଼ି ଆସୁଛି, ବିଭିନ୍ନ ପ୍ରକାର ନୂଆ ନୂଆ ଗୀତ ଆସୁଛି, ବିଭିନ୍ନ ପ୍ରକାର ସେ କମେଡ଼ି ଗୁଡ଼ାକୁ ଆପଣ ଦେଖନ୍ତୁ। କମେଡ଼ି ଦେଖିଲା ମାନେ ଆପଣଙ୍କ ଭିତରେ ହସଟା ଆସିବ, ଆପଣ ହସିବେ। ଆଉ ହସିଲା ମାନେ ବଡ଼ିଟା ଆପଣ ଆକ୍ଟିଭେଟ୍ ହେବ। ଆଉ ଗୋଟେ ସବୁଠୁ ବଡ଼ ମେଡ଼ିସିନ ମୁଁ ଆଜି ଆପଣଙ୍କ ପାଖରେ କହୁଛି, ଲୋକଙ୍କ ସହିତ ମିଶିବା ଆରମ୍ଭ କରିଦିଅନ୍ତୁ। ଆପଣ ଯେତେବେଳେ ଏକୁଟିଆ ବସୁଛନ୍ତି ଗୁମ୍ ହେଇକି, ଆପଣଙ୍କ ଭିତରେ ସବୁ ପ୍ରକାର ପ୍ରେସର, ଆପଣଙ୍କ ବ୍ଲଡ଼ ପ୍ରେସର କୁହନ୍ତୁ, ଅନ୍ୟ ପ୍ରେସର କୁହନ୍ତୁ, ଷ୍ଟ୍ରେସ୍ କୁହନ୍ତୁ, ସବୁ ଗୁଡ଼ିକ ଆପଣଙ୍କ ଉପରେ ରହିଯାଉଛି। ଆପଣ ଯେତେବେଳେ ଲୋକମାନଙ୍କ ସହିତ ମିଶିବା ଆରମ୍ଭ କରିବେ, ନୂଆ ନୂଆ ଲୋକଙ୍କ ସହିତ ମିଶିବା ଆରମ୍ଭ କରିବେ, ଆପଣଙ୍କ ରୋଗ କମିବା ଆରମ୍ଭ ହେବ। ଖୁସି ରହିବା ହେଉଛି ଡାଇବେଟିସ୍ର ପ୍ରଥମ ମେଡ଼ିସିନ। ଚାଲିବା ହେଉଛି ଦ୍ୱିତୀୟ ମେଡ଼ିସିନ। ତୃତୀୟ କଥା, ନ୍ୟାଚୁରାଲ ଜିନିଷ ବ୍ୟବହାର କରନ୍ତୁ। ଜାମୁନ ହେଲା, କଲରା ହେଲା, ଇନ୍ଦ୍ରଜ ହେଲା, ମେଥି ହେଲା, ଚିରେଇତା ହେଲା, ବେଲ ହେଲା, ଗୁଡ଼ମାରି ହେଲା, ତେଜପତ୍ର ହେଲା, ତ୍ରିଫଳା ହେଲା, ବିଜୟସାର କାଠ ହେଲା, ଏସବୁ ଡାଇବେଟିସ୍ର ଅମୋଘ ଅସ୍ତ୍ର। ଆକୁ ଏଇସବୁ ଜିନିଷକୁ ଲାଇଫରେ ସାମିଲ କରିବାକୁ ଆରମ୍ଭ କରିଦିଅନ୍ତୁ। ଆଉ ଗୋଟେ ବଡ଼ ଜିନିଷ, ଆମର ଭାରତୀୟ ଯେଉଁ ପରମ୍ପରା, ପ୍ରାଚୀନ ପରମ୍ପରାରେ ସବୁଠୁ ଗୋଟେ ବଡ଼ କଥା ଥିଲା କ'ଣ? ଆମେ ବିଭିନ୍ନ ସିଜନାଲ ଜିନିଷ ଖାଉଥିଲୁ। ଯେଉଁ ଫଳଟା ଯେଉଁ ଟାଇମ୍ରେ ସେଇଟାକୁ ଖାଆନ୍ତୁ, ଅଳ୍ପ ଅଳ୍ପ ଖାଇବେ, ଟିକେ ଟିକେ ଖାଇବେ, ଅଳ୍ପ ଅଳ୍ପ ଖାଇବେ। ଆଉ ସୁଗାରକୁ ସମ୍ପୂର୍ଣ୍ଣ ଭାବରେ ବାଏ ବାଏ କରନ୍ତୁ। ଆପଣ ଯେଉଁ ଜିନିଷରେ ସୁଗାର ଅଛି, ତାକୁ କେବେ ଖାଇବାକୁ ଚେଷ୍ଟା କରନ୍ତୁ ନାହିଁ। ତାକୁ କମ୍ ଖାଆନ୍ତୁ, ପୁରା କମ୍ ଖାଆନ୍ତୁ, ଛାଡ଼ିଦେଲେ ଭଲ। ଆଉ ସବୁଠୁ ବଡ଼ ଜହର ହେଉଛି ଲୁଣ, ସବୁଠୁ ବଡ଼ ଜହର ହେଉଛି ଚିନି, ସବୁଠୁ ବଡ଼ ଜହର ହେଉଛି ମଇଦା ଆଇଟମ୍। ଏ ତିନିଟା ଜହରକୁ ମଧ୍ୟ ଗୁଡ୍ ବାଏ କରନ୍ତୁ। ଆପଣ ଦେଖିବେ, ଆପଣଙ୍କ ଦେହରୁ ଡାଇବେଟିସ୍ଟା ଧୀରେ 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 ଛାଡ଼ି ପଳେଇଯିବ। ହଁ, ହଠାତ୍ ଛାଡ଼ିକି ଯିବ ନାହିଁ। ଆପଣ ଯେତେ ନିଜର ଲାଇଫଷ୍ଟାଇଲକୁ ବଦଳେଇବେ, ପାନକ୍ରିଆଜକୁ ଆକ୍ଟିଭେଟ୍ କରିବେ, ଆପଣ ସେଥିରେ ଆପଣ ଦେଖିବେ ଡାଇବେଟିସ୍ ଆପଣଙ୍କୁ ଛାଡ଼ିକି ଯିବ। ଆଉ ଗୋଟେ ବଡ଼ କଥା, ଆପଣଙ୍କ ମୁଣ୍ଡରୁ ଗୋଟେ ଜିନିଷ ହଟେଇବାର ଅଛି ଯେ ମୋତେ ଡାଇବେଟିସ୍ ହେଇନାହିଁ। ରୋଗୀର ପ୍ରଥମ ମେଡ଼ିସିନ ହେଉଛି ସେ ଚିନ୍ତା କରିବା ଦରକାର ଯେ ତାକୁ ଡାଇବେଟିସ୍ ହେଇନାହିଁ। ଯଦି ସେ ଚିନ୍ତା କରିଦେବ, ମୋତେ ଡାଇବେଟିସ୍ ହେଇଛି, ମୋତେ ଡାଇବେଟିସ୍ ହେଇଛି, ମୋତେ ଡାଇବେଟିସ୍ ହେଇଛି, ତାହେଲେ କ'ଣ ହେବ? ସେ ବେଶୀ ରୋଗୀ ହେଇଯିବ। ତେଣୁ ସବୁ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଉ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆମର ରହିଛି, ଆମେ ଆପଣଙ୍କୁ ଜଣେଇବୁ। ମେଥିକା ଆୟୁର୍ବେଦ ହେଉଛି ଏଭଳି ଏକ ଆୟୁର୍ବେଦ, ଯାହାକି ଲୋକମାନଙ୍କ ସେବାରେ ଆଜିକି ଦୀର୍ଘ 8 ବର୍ଷ ହେବ ରହିଆସିଛି। ତେଣୁ ଆପଣମାନେ ଖାଲି ଇନଫର୍ମେସନ୍ ନିଅନ୍ତୁ, ଇନଫର୍ମେସନ୍ ନିଅନ୍ତୁ, ତାକୁ ନିଜ ଜୀବନରେ ଆପଣଙ୍କ ୟୁଜ୍ କରନ୍ତୁ। ଆଉ ସବୁଠୁ ମନେ ରଖିବେ, ଖାଦ୍ୟ ତିନି ପ୍ରକାର: ଶ୍ଵେତସାର, ପୁଷ୍ଟିସାର, ସ୍ନେହସାର, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଣ୍ଡ ଫ୍ୟାଟ୍। ତ କାର୍ବୋହାଇଡ୍ରେଟ୍ କେଉଁ ଖାଦ୍ୟ, ପ୍ରୋଟିନ୍ କେଉଁ ଖାଦ୍ୟ ଏବଂ ଫ୍ୟାଟ୍ କେଉଁ ଖାଦ୍ୟ, ଏ ତିନିଟା ଖାଦ୍ୟକୁ ୟୁଟ୍ୟୁବରୁ ସର୍ଚ୍ଚ କରନ୍ତୁ। ଆଉ ସର୍ଚ୍ଚ କରିସାରିଲା ପରେ କାର୍ବୋହାଇଡ୍ରେଟ୍ ଖାଦ୍ୟକୁ ବାଇ ବାଇ କରନ୍ତୁ, ଅଳ୍ପ ଖାଆନ୍ତୁ। ପ୍ରୋଟିନ୍କୁ ଖାଆନ୍ତୁ, ଫ୍ୟାଟ୍ ମଧ୍ୟ କମ୍ ଖାଆନ୍ତୁ। ସବୁବେଳେ ମନେ ରଖିବେ ଯେ ଖାଦ୍ୟରୁ ହିଁ ରୋଗ ଆଉ ଖାଦ୍ୟରେ ହିଁ ରୋଗ ଭଲ ହେବ। ଜୀବନଶୈଳୀ, ପରିଶ୍ରମରୁ ନ କରିବାରୁ ରୋଗ, ପରିଶ୍ରମ କଲେ ରୋଗ ହେବ। ନିଜ ଘରେ ମଧ୍ୟ ଆପଣ ନିଜେ ଏକ୍ସରସାଇଜ କରିବା ଆରମ୍ଭ କରନ୍ତୁ। ଯୋଗ, ପ୍ରାଣାୟାମ, ବ୍ୟାୟାମ, ପାର୍କରେ ଚାଲିବା, ଲୋକମାନଙ୍କ ସହିତ ମିଶିବା, ଏସବୁ ଜିନିଷ ବଢ଼େଇ ଦିଅନ୍ତୁ। ଆପଣ ଦେଖିବେ, ଡାଇବେଟିସ୍ ଅଟୋମେଟିକ୍ ଆପଣଙ୍କୁ ଛାଡ଼ିକି ଚାଲିଯିବ। ତା ସହିତ ସବୁଠୁ ମୂଳ ଲକ୍ଷ୍ୟ, ଆଜିଠୁ ଗୋଟେ ରିସର୍ଚ୍ଚ କରନ୍ତୁ, କ'ଣ କଲେ ମୋ ପାନକ୍ରିଆଜ ଜୀବିତ ହେବ। ଏଇଟା ଆପଣମାନେ ୟୁଟ୍ୟୁବରୁ ଖୋଜିପାରିବେ, କ'ଣ କଲେ ମୋ ପାନକ୍ରିଆଜ ଜୀବିତ ହେବ। ଆପଣ ଯେଉଁ ମେଡ଼ିସିନ ଖାଉଛନ୍ତି, ଇଏ ହେଉଛି ସୁଗାର କଣ୍ଟ୍ରୋଲ ମେଡ଼ିସିନ, ବଟ୍ ପାନକ୍ରିଆଜକୁ ଆକ୍ଟିଭେଟ୍ କରିବା ମେଡ଼ିସିନ ଖାଉନାହାନ୍ତି। ପାନକ୍ରିଆଜ ଆକ୍ଟିଭେଟ୍ ମେଡ଼ିସିନ ଆପଣଙ୍କ ପାଖରେ ଅଛି, ଖୋଜନ୍ତୁ। ଖୋଜିଲେ ଆପଣ ନିଶ୍ଚିତ ଭାବରେ ପାଇବେ ଯେ କ'ଣ ମୁଁ ବ୍ୟବହାର କଲେ ମୋ ପାନକ୍ରିଆଜ ଆକ୍ଟିଭେଟ୍ ହେବ। ତ ଏଇଭଳି ବହୁତ ଜିନିଷ ଅଛି। ଧୀରେ ଧୀରେ ମୁଁ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଦେବି। ତେଣୁ ୟାକୁ ଶୁଣନ୍ତୁ, ନିଜ ଜୀବନରେ କାମରେ ଲଗାନ୍ତୁ, ମୁଁ ନିଜେ ଖୁସିରେ ରୁହନ୍ତୁ, ଦେଖିବେ ସବୁ ରୋଗ ଛାଡ଼ିକି ପଳେଇଯିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଭାରତ।